ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ବୌଦ୍ଧ କୀର୍ତ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଲାଙ୍ଗୁଡ଼ି ପାହାଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ବିଲୁପ୍ତ ହେବାକୁ ବସିଲାଣି ଏହି ବୌଦ୍ଧ କୀର୍ତ୍ତି ରାଜମାନ। ଦେଖାଯାଉ ଏବେ କେବେ ନେଉଛି ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଦାୟିତ୍ୱ। ବୌଦ୍ଧ କୀର୍ତ୍ତିରାଜୀର ସୁରକ୍ଷା, ଗବେଷଣା ଓ ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭଗ୍ନ ସ୍ତୂପ ପାଲଟିଗଲାଣି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତିରାଜୀର କଥା। ଏଠାରେ ବୌଦ୍ଧ କୀର୍ତ୍ତିରାଜୀର ସୁରକ୍ଷା, ପର୍ଯ୍ୟଟନର ବିକାଶ ଓ ସଂଗ୍ରହାଳୟ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଲୁହାପାଡ଼ ସହିତ ସୁନ୍ଦର ଅଟ୍ଟାଳିକା ନିର୍ମାଣ କରିଥିଲେ, ତାହା ଏବେ ରକ୍ଷଣାବେକ୍ଷଣ ଅଭାବ ଓ ପର୍ଯ୍ୟଟନ ବିଭାଗର ଉଦାସୀନତା କାରଣରୁ ଭଗ୍ନ ସ୍ତୂପରେ ପରିଣତ ହେବାକୁ ବସିଲାଣି। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇ ବୌଦ୍ଧ କୀର୍ତ୍ତିରାଜୀ ମଣ୍ଡନ କରିଥିବା ଲାଙ୍ଗୁଡ଼ି ପାହାଡ଼ରୁ ବୁଦ୍ଧଦେବଙ୍କ ମୂର୍ତ୍ତି, ସମ୍ରାଟ ଅଶୋକଙ୍କ ମୂର୍ତ୍ତି, ପଞ୍ଚଜନୀ ବୁଦ୍ଧ, ପୁଷ୍ପଗିରି ବିହାର ସମ୍ପର୍କିତ କେତୋଟି ଶିଳାଲିପି, ମାଟିର ନିର୍ମିତ ବହୁ ସାମଗ୍ରୀ ଉଦ୍ଧାର ହୋଇଥିଲା, ତାହା ଏବେ ରାଜ୍ୟର ବିଭିନ୍ନ ସଂଗ୍ରହାଳୟରେ ରଖାଯାଇଛି। ଆଉ କିଛି ପ୍ରସ୍ତର ଖୋଦିତ ମୂର୍ତ୍ତି ସବୁ ପାହାଡ଼ ଉପରେ ପଡ଼ିକି ରହିଛି। ଖରା ବର୍ଷାରେ ଏସବୁ ପଡ଼ି ପଡ଼ି ବୌଦ୍ଧ କୀର୍ତ୍ତିରାଜୀ ନିଜର ଚମକ ହରାଉଥିବା ସହିତ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ପୂର୍ବରୁ ଏଠାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାର ସୁନ୍ଦର ପାନ୍ଥଶାଳା ମଧ୍ୟ ନିର୍ମାଣ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଭାଙ୍ଗିରୁଜି ଭୂତକୋଟିରେ ପରିଣତ ହେଲାଣି। ଏବଂ ପାନ୍ଥଶାଳାରେ ଲାଗିଥିବା ଦାମୀ ଟାଇଲ, ବିଦ୍ୟୁତ ଉପକରଣ, ବିଭିନ୍ନ ସାମଗ୍ରୀ କେଉଁଆଡ଼େ ଉଭାନ ହୋଇଗଲାଣି। ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଏ ଦିଗରେ ଦୃଷ୍ଟି ଦେଲେ ପୁଣି ପର୍ଯ୍ୟଟକଙ୍କ ଏଠାକୁ ଆଗମନ ସହ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଆନ୍ତା ବୋଲି ସାଧାରଣରେ ଦାବି ହେଉଛି। ଲାଙ୍ଗୁଡ଼ି ପ୍ରାୟତଃ ଆମର 17-18 ବର୍ଷ ତଳେ ଖୋଳାଖୋଳି ଚାଲିଥିଲା, ଆଉ କିଛି ବ୍ୟବସ୍ଥା ମଧ୍ୟ ସେମିତି ଆଉ ହୋଇନଥିଲା। ଏଇ କିଛି ବର୍ଷ ତଳେ ଆମର ଏସବୁ ଆଧୁନିକ ପର୍ଯ୍ୟଟନସ୍ଥଳୀ ହୋଇଥିଲା, ଆଉ ଏଠି କିଛି ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ କିଛି ଅସାମାଜିକ ବ୍ୟକ୍ତି ଆସିକି ଭଙ୍ଗାରୁଜା କରିକି ସବୁ ଆମର ସବୁ ନଷ୍ଟଭ୍ରଷ୍ଟ ଅନ୍ୱେଷଣ କରିଦେଇଛନ୍ତି। ଆଉ ତାପରେ ଆମେ ଏତିକି ଅନୁରୋଧ କରିବୁ ଯେ ଓଡ଼ିଶା ସରକାର କିଛି ଏହାର ପଦକ୍ଷେପ ନେଲେ ଆଉ ପୁନରୁଦ୍ଧାର କଲେ କିଛି ଗ୍ରାମ ବାସିନ୍ଦାମାନେ ଖୁସି ହୁଅନ୍ତେ, ଯେହେତୁ ଆମ ଲାଙ୍ଗୁଡ଼ି ଆମ ଗ୍ରାମରେ ବହୁତ ଡେଭଲପମେଣ୍ଟ ହୋଇଛି ବୋଲି। ଆଚ୍ଛା, ଆଗରୁ ସବୁ ପର୍ଯ୍ୟଟକମାନେ ଟିକେ ଆସୁଥିଲେ ନା? ଆଗରୁ ତ ବହୁତ ପର୍ଯ୍ୟଟନ କିଛି ଆସୁଥିଲେ, ଦେଖୁଥିଲେ ବହୁତ ଭାବରେ ବୁଲାବୁଲି କରିକି ଯାଉଥିଲେ ସେମାନେ। ଆଉ ସରକାରଙ୍କ ପାଖରେ ଦାବି କ'ଣ ରଖିବେ? ସରକାରଙ୍କ ପାଖରେ ଏତିକି ଆମେ ଦାବି କରିବୁ ଯେ ଯେହେତୁ ଆମର ଏଇ ଲାଙ୍ଗୁଡ଼ି ହେଲେ ପର୍ଯ୍ୟଟନସ୍ଥଳୀ, ପୁନରୁଦ୍ଧାର କିଛି କଲେ ଆମେ ଚିରକୃତ ହୁଅନ୍ତୁ। ଆପଣ ପରିଚୟଟା ଦେଲେ? ମୋ ନାଁ ରବୀନ୍ଦ୍ର ସାହୁ, ଘର ଏଇ ଗ୍ରାମରେ। ଯେଉଁ ଲାଙ୍ଗୁଡ଼ି ସବୁ ବର୍ତ୍ତମାନ ଅବସ୍ଥା, ଏଇସବୁ ବର୍ତ୍ତମାନ ଯେଉଁ ଲାଙ୍ଗୁଡ଼ିର ଅବସ୍ଥା କ'ଣ ଆପଣମାନେ କହିବେ ୟା ଉପରେ? ହଁ ଆଜ୍ଞା, ମୁଁ କହିବି। ଆଉ କଥାର ଅଛି, ପାହାଡ଼ ଥିଲେ ଗ୍ରାମକୁ ସୁନ୍ଦର, ଆଉ ଗ୍ରାମରେ ଗୋଟେ ଭଲ, ଯାହାକି ଆମ ପାହାଡ଼ର ନାଁ ଯାହା ବି ଅଛି ଲାଙ୍ଗୁଡ଼ି ପାହାଡ଼, ଏର ଯାହାକି ମାନେ ସାରା ବିଶ୍ୱରେ ଭାରତରେ ଆର ନାଁ ଅଛି, କିନ୍ତୁ ଏଠିକି ବହୁତ ପର୍ଯ୍ୟଟକମାନେ ବି ଆସନ୍ତି, କିନ୍ତୁ କିଛି ଅସାମିକ ବ୍ୟକ୍ତି ଏ ଜାଗାର ଅବସ୍ଥା ରଖିନାହାନ୍ତି। ତେଣୁ ଆକୁ ଯଦି ପୁନର୍ବାର ଉଦ୍ଧାର କରନ୍ତେ ସରକାର, କିନ୍ତୁ ବହୁତ ଭଲ ହୁଅନ୍ତା, ଏଠି ବି ପର୍ଯ୍ୟଟକମାନେ ଆସନ୍ତେ,
ଏ ଯେମିତି ଆମେ ଗଛ ଗୁଛ ଅଛି, ଭଲ ସୁନ୍ଦର ଲାଗୁଛି, ଆସୁଛେ ବସୁଛେ ଶାନ୍ତି ଲାଗୁଛି, ସେମିତି ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ଆସୁଛନ୍ତି ମଦ ପିଉଛନ୍ତି, ବୋତଲ ବାଡ଼ଉଛନ୍ତି, ଭାଙ୍ଗୁଛନ୍ତି, ଏମିତି ସବୁ ନଷ୍ଟ କରୁଛନ୍ତି। ଆ ପାଇଁ ସରକାର ଯଦି କିଛି ମାନେ ରଖନ୍ତେ, କିଛି ନାହିଁ ଧର କିଛି ଆ ପାଇଁ ପରିବେଶ ନୂଆ, ଏଠି ବି ମାନେ ବୌଦ୍ଧ ମୂର୍ତ୍ତି ପାଇଁ ବହୁତ ଅଛନ୍ତି, ଯାହାକି ଅନେକ ଲୋକ ସାରା ଭାରତ ବିଶ୍ୱରେ ଯେଉଁ ଅଛି ମାନେ ବୁଲିବା ପାଇଁ ପର୍ଯ୍ୟଟକ ମାନେ ଆସନ୍ତି, ଆଉ ଉପରେ ବି ଅଛି ମୂର୍ତ୍ତି। ସବୁ ଜାଗା ଗୁଡ଼ା ସବୁ ଭାଙ୍ଗିରୁଜି ଗଲା, ଭାଙ୍ଗିଗଲା, ଆଉ ଦେଖୁଛନ୍ତି ତ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଆଉ ଆସୁଛନ୍ତି, ଯୋଉ ଦୂରଦର୍ଶନ କରୁଛନ୍ତି ମଦ ଫତଲ ବୋତଲ ବାଡ଼େଇକି ହେଇପାରୁନି। ସେଟା ଆମେ କେମିତି ଯାହାର ଯିଏ ଜାଣିଥିବ ଆ ବିଷୟରେ ସେ କହିବ ନା, ଆଉ ଆମେ କଣ ଜାଣିଛୁ ଆଜ୍ଞା? ଆମେ ପାହାଡ଼, ଆମ ଗାଁ ପାଇଁ ପାହାଡ଼ ଅଛି, ଆମେ ଜାଣିଛୁ ନାଙ୍ଗୁଡ଼ି ପୀଠ ଏଟା ଆକୁ ପୁରା ବୁଲିବା ପାଇଁ ଆମେ ଭଲ ଲାଗେ ବୋଲି ଜାଗାକୁ ଆମେ ଆସୁ। ଏତିକି ମୋର ନିବେଦନ ମାନ୍ୟବର ମୋର ଭାରତ ସରକାର, ମୋଦି ସରକାର, ଆଉ ଓଡ଼ିଶାର ସରକାର ନବୀନ ସରକାର, ଆଉ ଏଥିପାଇଁ ମୋର ନିବେଦନ କାହିଁ ଏଇ ଜାଗା ପାଇଁ ପୁଣ୍ୟବାର ଫିର୍ ବି ନୂଆ କିଛି କାମ ପାଇଁ, ନୂଆ ଦେଖିବା ପାଇଁ କିଛି ଉଦ୍ଧାର କରନ୍ତୁ। ନୂଆ ନୂଆ ପର୍ଯ୍ୟଟକମାନେ ଆସିବେ ଦେଖିବା ପାଇଁ, ଆମ ଗାଁର ପରିବେଶ ନୂଆ ଉଜ୍ଜଳ ହେବ, ଆମ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉଜ୍ଜଳ ହେବ, ଯାଜପୁର ଡିଷ୍ଟ୍ରିକ୍ଟ ଉଜ୍ଜଳ ହେବ, ଏ ନାଙ୍ଗୁଡ଼ି ପାହାଡ଼ ନାଙ୍ଗୁଡ଼ିର ଉଜ୍ଜଳ ହେବ, ଏ ଗ୍ରାମର ବି ଉଜ୍ଜଳ ହେବ। କିନ୍ତୁ ଏତିକି ମୋର ନିବେଦନ ଆଉ ଥରେ କହି ରଖୁଛି, କିନ୍ତୁ ଯେତେବାର କିଛି ସିକ୍ୟୁରିଟି ଗାର୍ଡ ତା ସହିତ କିଛି ଗନ୍ମ୍ୟାନ୍ ସହିତ ଏଠି ରଖନ୍ତୁ, ଏ ଜାଗାର ପରିବର୍ତ୍ତନ ଆଉ ଥରେ ନୂଆକିରି ଉଜ୍ଜଳ ହେଉ, ମୋର ଏତିକି ଅନୁରୋଧ। ଯାଜପୁର ଧର୍ମଶାଳାରୁ ଦୀପକ ମଲ୍ଲିକ, ସକାଳ ଖବର।